नमस्कार जय जगन्नाथ गीता मास्टर पार्ट 2 आसी जाइए भिडियोटी को आरंभ शेष पर्यंत देखापी आपण मान अनुरोध आ भिडियोटी देखा पूर्व भिडियोटी को लाइक करूँ शेयर करूँ आ कमेंट करूँ आम चैनल को सब्सक्राइब करूँ आसतु भिडियो देखा। आपण माने गीत मास्टर फास्ट पार्ट ले देखि साली थिले प्रदीप गीत शिखिबा पई जाउथिले। जदि आपण माने जानिबा पई चाहुचंती ताहले आपनंकु सेकंड पार्ट निहाती देखिबा को पड़िबो। हां आज्ञा जो माने फास्ट पार्ट देखि नाहंती सेकंड पार्ट देखिबा पूर्वलु फास्ट पार्ट देखि नियंतु न हुए बोधे आपण स्टोरीटी को बुझी पालिबे नहीं। अच्छा पिला माने एबे ओटे नुआ गीत बाहारती जानी थिबो सुनी थिबो। सर की गीत एबे ओटे नुआ गीत बाहारची मामुनी थेई थेई से गीत आज समिस्त को शिखाब। अच्छा शिबू तू आसे तते मु आज से गीत शिखेबी। अच्छा शिबू तते मु से गीतटा शिखेबी गाई भला मो सहित ताल देकी गाई। हां सर ओ मु गाउची तू मो सहित गाई भला मामुनी थेई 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 मामुनी डेई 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 सेमित नुहे मामुनी थेई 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 थेई। हां सर हे गला हो एबे गा मामुनी किति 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 बे सेमित नुहे बे एमिति मामुनी थेई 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 मामुनी ढेई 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 बोका चोदा तो द्वाला ए गीत आउ हबनी। ओह नो सर आ थरे सिखे दियो एथरा पूरा ओपाड़ी सब छिंडे दे। मु को जानिमी 6 मास हेलानी तू गीत शिखुचु खाली कहूचु आउ थले शिखै दियो हेई जिवो। हौ तते शिखै देबी टिके भूली जानी। ओह नो बे सेपट नुए एपटु मामू लो ना मामू लो अनेली आलो फाटी गला लो। ओह नो अरे भाई कौन है जी आलो फाटी गला लो ए पूरा चूना हे जाई छी आउ ओ ठीक अछि जाओ मेथ प्लस मार के सोई पड़िबो दर्द पूरा कमी जीवो। हो भाई ठीक है। अच्छा भाई ए गीत मास्टर घर कोउटा कौन गीत शिखिबो? हां एइटा बातांको घर। ओहो एइटा ओ ठीक अछि भाई चले जाओ। जा रे पुओ जा से गीत मास्टर ना रे मारी फटे दो तो। सर नमस्कार। आयुष्मान भाबो पाचिला पालले पुला मोबिली घोष। अच्छा किछि को पई आसीचु किछि काम अछि। सर आपन को नाम तो सब आड़े चर्चा रामचंद्रपुर बरीमाड़ जाए बालियाबाड़ी बाली मिल जाए आपन सर किए न जानी सारे आपन सुकुआ व्यापार करती। कहला कौन ना साल आपन सुकुआ बेपार कलंती अनानी मो ना हेला लेलो मालिक फटे देमी तोपे। ए सर जान अनानी मता टेकेनी नहले मोला हिट हे जीवो।
ସାର୍ କଣ ମୋ ମୁଣ୍ଡ ହିଟ୍ ହେଇଯିବ। ସାର୍ ମୁଁ ଆପଣଙ୍କ ପାଖକୁ ଗୀତ ଶିଖିବା ପାଇଁ ଆଇଛି। ମୁଁ କହିଲି କି ତୁ ଏଠି ଡ୍ୟାନ୍ସ ଶିଖିବା ପାଇଁ ଆଇଛୁ। ସାର୍ ଆପଣ କଣ ଡ୍ୟାନ୍ସ ବି ଶିଖାନ୍ତି? ହଁ ଆଲେ ଟିଭିରେ ଯୋଉ ଡ୍ୟାନ୍ସର ଲିଟେଶକୁ ଦେଖୁଛୁ ସିଏ ପା ମୋଲି ପାଖରୁ ପା ଡ୍ୟାନ୍ସ ଶିଖିକି ଫେମସ୍ ହେଇଛି। ସାର୍ ଆପଣଙ୍କ ପାଖରୁ ଶିଖିଛନ୍ତି? ହଁ ଆଲେ ଲୁବୁଲ ଟୁବୁଲ ଭଲ ଡ୍ୟାନ୍ସ ଶିଖିଛନ୍ତି। କାହା ପାଖରୁ? ସାର୍ ଆପଣଙ୍କ ପାଖରୁ? ହଁ ଆଉ ଅନୁଭବ ସିଏ ଭଲ ଡ୍ୟାନ୍ସ ଶିଖିଛି। କାହା ପାଖରୁ? ସାର୍ ଆପଣଙ୍କ ପାଖରୁ? ହଁ ଆଲେ ସବ୍ୟସାଚୀ ଭଲ ଡ୍ୟାନ୍ସ କଲୁଛି। କାହା ପାଖରୁ ସେ ଶିଖିଛି? ସାର୍ ଆପଣଙ୍କ ପାଖରୁ? ହଁ ଆଲେ ସଲେନ୍ଦିଲ ଯୋଉ ଡ୍ୟାନ୍ସ ଶିଖିଛି କାହା ପାଖରୁ ସେ ଶିଖିଛି? ସାର୍ ଆପଣଙ୍କ ପାଖରୁ? ହଁ ଆଉ ଗୀତ କଥା କଣ କହିବି, ଓଡ଼ିଶାରେ ଯେତିକି ସିଙ୍ଗଲ ମାନେ ଅଛନ୍ତି ସେମାନଙ୍କୁ ପା ମୁଁ ପା ଗୀତ ଶିଖେଇଛି। ସାର୍ ଆପଣଙ୍କ ପାଖରୁ ତ ସବୁ ଶିଖିଛନ୍ତି ଆଉ ଅସୀମା ପଣ୍ଡା ଯୋଉ ଗୀତ ଗାଇକି ଫେମସ୍ ହେଇଛି ସେ ଗୀତ ପା ମୁଁ ପା ଶିଖେଇଛି। ସାର୍ ଆପଣଙ୍କ ପାଖରୁ? ହଁ ଆଉ ଦୀପ୍ତି ଲେଖା ଯୋଉ ଗୀତ ଗାଉଛି ସିଏ ପା ମୋଲି ପାଖରେ ମୋର ପ୍ରଥମ ଷ୍ଟୁଡେଣ୍ଟ ସେଇ। ସାର୍ ଲେଖା ନୁହଁ ଆଉ ରେଖା ରେଖା। ଓ ସେଇ ଏକା କଥା। ଆଉ ଯୋଉ ମଣ୍ଟୁ ଛୁଲିଆ ଯୋଉ ଗୀତ ଗାଇକି ଫେମସ୍ ହଉଛି ସମ୍ବଲପୁରୀ ଗୀତରେ ସେଇ ଗୀତ ପା ମୁଁ ପା ତାକୁ ଶିଖେଇଛି। ସେଟା ସମ୍ବଲପୁର ନୁହଁ ଆଉ ସମ୍ବଲପୁର। ଓହୋ ଏଇ କଥା। ହଁ ଆଉ ହିମାନ ସାଗର ଯୋଉ ଗୀତ ଗାଉଛି ସ୍ୟାଡ ସଙ୍ଗ ସେଇ ଗୀତ ପା ମୁଁ ପା ତାକୁ ଶିଖେଇଥିଲି। ସାର୍ ଆପଣଙ୍କ ପାଖରୁ ହ୍ୟୁମାନ ସାଗର ସ୍ୟାଡ ସଙ୍ଗ ଶିଖିଛି? ହଁ ମୁଁ ପା ତାକୁ ଶିଖେଇଛି। ସାର୍ ଖାଲି ସ୍ୟାଡ ସଙ୍ଗ ଖାଲି ଗାଉଛନ୍ତି, କଣ ଧୋକା ଖାଇଛନ୍ତି? ନା ବେ ହିମାଂଶୁ ସାଗର କାହିଁ ଧୋକା ଖାଇବ, ଧୋକା ମୁଁ ଖାଇଛି। ଆଲେ ମୁଁ ଯେତେବେଳେ +2 ପଢୁଥିଲି ସେଇ ଟାଇମରେ ମୋର ଗୋଟେ ମାଣ୍ଡୁ ଧୋକା ଦେଇଥିଲା। ସ୍ୟାଡରେ ଥିଲି ସେଇ ଟାଇମରେ ହିମାଂଶୁ ସାଗର ଆସିଲା କହିଲା ସାଲେ ଆଉ ମତେ ଗୀତ ଶିଖାନ୍ତୁ। ମୁଁ ସ୍ୟାଡରେ ବସିଥିଲି ତାପରେ ଯେତିକି ସ୍ୟାଡ ସଙ୍ଗ ସବୁ ତାକୁ ଶିଖେଇଦେଲି। ତାପରେ ତ ସେ ତ ଖାଲି ସ୍ୟାଡ ସଙ୍ଗ ଗାଉଛି ଆଉ ଦେବେଶପତି ଯୋଉ ଗୀତ ଗାଉଛି ସେ ଗୀତ ପା ମୁଁ ପା ଶିଖେଇଛି। ସାର୍ ଆପଣଙ୍କ ପାଖରୁ? ହଁ ଆଉ ଲାଲୁ ମଣ୍ଡଲ ଯୋଉ ଗୀତ ଗାଇକି ଫେମସ୍ ହେଇଛି ସେ କାହା ପାଖରୁ ଶିଖିଛି? ସାର୍ ଆପଣଙ୍କ ପାଇଁ? ଚୁପ୍, ସେ ପା ଲାଲୁ ମଣ୍ଡଲ ଭିକ ମାଗିକି ଗୀତ ଗାଇକି ସିଏ ଫେମସ୍ ହେଇଛି। ହଉ କାଲିଠୁ ତମେ ଗୀତ ଶିଖିବା ପାଇଁ ଆସିବ। ଏବେ ତମେ ଯାଅ, ତମେ କାଲିଠୁ ଆସିବ। ଠିକ ଅଛି ସାର୍। ହଉ ନମସ୍କାର, ଯାଅ। ହଉ ପିଲାମାନେ ତମ ମାନଙ୍କର ଆଜି ଛୁଟି ହେଇଗଲା, କାଲିଠୁ ଆସିବ ହେଲା, ଯାଅ। ହଉ ନମସ୍କାର, ଯାଅ ଯାଅ। ଯାଉଛି ଗୀତ ଶିଖିବା ପାଇଁ। ଆରେ ସୋନୁ ତୁ ପାଠ ପଢିବାକୁ ଯାଇନୁ? ଆଲେ କାଠ ଚିଲିଲେ ଜାଲ ହବ, ପାଠ ପଢିଲେ କଣ ବାଲ୍ଟା ହବ? ଆଲେ ପ୍ରଦୀପ ତୁ ପାଠ ପଢିବାକୁ ଯାଇନୁ? ଆରେ ଗୀତ ଗାଇଲେ ମୁଁ ସିଙ୍ଗର ହେବି, ଆଉ ପାଠ ପଢିଲେ କଣ ମୁଁ ବାଲ୍ଟା ହେବି? ହଉ ତୁ ଯା ଗୀତ ଗାଇବୁ।
ହଉ ତୁ କାଠ ଚିର ଜାଳ ହବ। ହଉ ଯା ଯା ଯା। ଆଲେ ସବୁ ପିଲା ଆସିଛ ନା? କଣ କେହି କିଛି କହୁନାହାନ୍ତି? କଣ କେହି ଆସିନାହାନ୍ତି? ଆଗ ଯୁଗ ଥିଲା, ଆଗେ ପିଲାମାନେ ଆସୁଥିଲେ ତା ପଲେ ଯାଇ ମାଷ୍ଟର ଆସୁଥିଲେ। ଏ କଲି ଯୁଗଲେ ଆଗେ ମାଷ୍ଟର ଆସୁଛନ୍ତି ତା ପଲେ ଯାଇ ଏ ପିଲାମାନେ ଆସୁଛନ୍ତି। ଛି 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 ଛି, ମତେ ଆଉ ଲାଗୁନାହିଁ ଆଜି କି ଆସିବ ବୋଲି। ଛି ଛି ଛି। ସାର୍ ନମସ୍କାର। ଆୟୁଷ୍ମାନ ଭାବ ପାଚିଲା। ବୁଝୁଛୁ ଆଉ। ଶୁଣୁ, ଆଜି ତୁ ଗୀତ ଶିଖିବୁ। ଗୀତର ନାଁ ହଉଛି ନଲମ ନଲମ ନିଆଲି ଛେନା, ଗଲମ ଗଲମ ଖାଇବା ମନା। ନା ନା ତୁ ହାତ ଲଗାନା। ନରମ ନରମ ନିଆଉଛି ନା, ଗରମ ଗରମ ଖାଇବା ମନ। ନା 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 ହାତ ଲଗା। ସାର୍ ଏ ଗୀତର ମୁଁ କିଛି ବୁଝିପାରୁନି। ବୁଝିପାରିଲୁନି? ନାଇଁ ପରା। ହଉ ଶୁଣୁ, ମୁଁ ବୁଝେଇ ଦଉଛି। ଆଲେ ନଲମ ନଲମ ନିଆଲି ଛେନା, ଆମେ କବି ଏଠି କହିଛନ୍ତି ଯେ ନିଆଲି ଛେନାଟା କେବଳ ନଲମ, ଆଉ ଯୋଉଠୁ ଆନ ସବୁ ଟାଣ ପଡିବ। ଗଲମ ଗଲମ ଛୁଇଁବା ମନା। କବି ଏଠି କହିଛନ୍ତି ଯେ ଗଲମ ଗଲମ ଛୁଇଁବା ମନା। ଝାଳ ବାନ୍ତି ହେଇପାରିଲେ ପେଟ ମୁଣ୍ଡ ଖୋଲା କବ, ଥଣ୍ଡା ହେଇଯାଉ, ଯେତେ ଛୁଇଁବା କଥା ଛୁଇଁବ। ତାପରେ ନା ନା ତୁ ହାତ ଲଗାନା। ମାନେ ସେ ଛେନା ପାଖରେ କିଏ ଦୁଷ୍ଟ ପିଲାଟି ଅଛି, ସେ ଖାଲି ବାଲମ୍ବାଲ ଛେନାକୁ ହାତ ମାରେ। ତାପରେ କବି ସେଇଠି ପାଟି କରୁଛନ୍ତି, ନା ନା ତୁ ହାତ ଲଗାନା। ଏତେ ତୋର କାହିଁ ଇଚ୍ଛା ହଉଛି ହାତ ଲଗେଇବା ପାଇଁ? ସାର୍ ମୁଁ ତ କାହିଁ ହାତ ଲଗେଇନି। ଆବେ ମୁଁ କଣ ତତେ କହିଛି? ସେ ଗୀତଟା ବା ଅଛି, ନା ନା ତୁ ହାତ ଲଗାନା। ବୁଝିଲୁ? ସାର୍ ମୁଁ ଏ ଗୀତ ଶିଖିପାରିବିନି। ଆଉ କି ଗୀତ ଶିଖଉନା? ଆଉ କି ତ ହଉ ଲଗଉଛି। ଆଉ କି ହଁ, ତୁ ଏଇ ଗୀତ ଶିଖି। ଇଟିଲି ବାଲି ଦେଖା ଦେଖା ତ ଦିଟା ଇଟିଲି। ଇଟିଲି ବାଲି ଦେଖା ଦେଖା ତ ଦିଟା ଇଟିଲି। ସାର୍ ମାନେ ତ ମୁଁ କିଛି ବୁଝିପାରିଲିନି। ବୁଝିପାରୁନୁ? ନା। ହଉ ବୁଝେଇ ଦଉଛି। ଇଟିଲି ବାଲି ଦେଖା ଦେଖା ତ ଦିଟା ଇଟିଲି। ଆଚ୍ଛା ମୋ କହିବା କଥା, ସେ ତ ଗୋଟେ ଜଲିଖିଆ ଦୋକାନ ଖୋଲିଛି, ଛାଞ୍ଚେଲେ ଛାଞ୍ଚେ ଇଟିଲି ରଖିଛି, ତତେ କଣ ସେ ଦିଟା ଇଟିଲି ଦେଖା ହେଲା? ଆଚ୍ଛା ମୋ କଥା ଶୁଣୁ, ଇଟିଲି ବାଲି ଦେଖା ଦେଖା ତ ଦିଟା ଇଟିଲି। ତୁ ତ ସେ ଜଲିଖିଆ ଦୋକାନରୁ ଯାଇଛୁ ଇଟିଲି ଖାଇବୁ, ଇଟିଲି ଦେଖିବୁ କଣ? ସାର୍ ମୁଁ ଏଇ ଗୀତଟା ପୁରା କ୍ଲିୟରଲି ବୁଝିଗଲି। ସାର୍ ମୁଁ ତ ଏଇ ଗୀତଟା ବୁଝିପାରିଲି, ମତେ ଆଉ ଗୋଟେ ଗୀତ ଶିଖାନ୍ତୁ। ଆଉ ଗୋଟେ ଗୀତ ଶିଖି, ବାବା ସଲେଇଲେ ସଲେଇଲେ ମାତା ଚିଲେଇଲେ। ସାର୍ ମାତା କଣ ଖାଲି ଚିଲେଇଥିବେ, ଆଉ ଭେମା ରଳି ଛାଡିଥିବେ ନା। ସାର୍ ମୁଁ ଏ ଗୀତଟା ଟିକେ ବୁଝିପାରିଲି, ହେଲେ ଫୁଲ ବୁଝିପାରିଲିନି। ହଉ ମୁଁ ବୁଝେଇ ଦଉଛି। ଶୁଣୁ, ମୁଁ ଯେତେବେଳେ ପ୍ରଥମେ ଗୀତ ଶୁଣିଥିଲି ବାବା ସଲେଇଲେ ସଲେଇଲେ, ମୁଁ ପୁରା ଡାଉଟରେ ପଡ଼ିଗଲି। ଯେତେବେଳେ ଆଲ ପଦଟା ଶୁଣିଲି ମାତା ଚିଲେଇଲେ ଚିଲେଇଲେ, ଡାଉଟ ପୁଲା କ୍ଲିୟର। ମୁଁ ଜାଣିପାଇଲି ବାବା କିଛି ଉତ୍ତୁପାତିଆ କାର୍ଯ୍ୟ କରୁଥିବେ, ନହେଲେ ମାତା ତ ଉଷୁମାତିଆ ଚିଲେଇବା ଲୋକ ନୁହେଁ। ସାର୍ ମୁଁ ତ ଏଇ ଗୀତଟା ବୁଝିପାରିଲି, ମତେ ଆଉ ଗୋଟେ ଗୀତ ଶିଖାନ୍ତୁ। ହଉ ନୂଆ ଗୀତ ଶିଖଉଛି ଶିଖି। କେଞ୍ଚି ଦେବି ଶାବଳ ମୁଁ ତୋ ପଛଲେ। ଆଚ୍ଛା ମୋ କହିବା କଥା, ଯୋଉ ଶାବଳଟି କେଞ୍ଚିଲ ସେ ସେମିତି ଭିତରେ ପଶିକି ଅଛି ନା ପଦାକୁ ବାହାର କଲନି? ସାର୍ ଏ କି ମୋ ବାଳ ଗୀତ ଶିଖଉଛ?
alo, ulo, alo, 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 ulo, alo, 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 ulo, alo, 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 କଣ ସାନଙ୍କ ଉପରେ ହାତ ଉଠଉଛୁ? Hey, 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 ସଲା ଠିକ କହୁଥିଲା ମୋ ବାପା ପାଦଲେ ପାଦ ଛନ୍ଦା ଏ ଗୀତ ମାଷ୍ଟର ହବା ଗୋଟେ ମୋ ବାଲ ଧନ୍ଦା। ভিডিওটি আরম্ভରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୀତ ମାଷ୍ଟର ସିଙ୍ଗଲ ମାନଙ୍କ ଉପରେ ହେଇଛି। ଯଦି ସିଙ୍ଗଲ ଭାଇମାନଙ୍କୁ ଖରାପ ଲାଗୁଥାଏ ତାହେଲେ ମୋତେ କ୍ଷମା କରିଦେବେ। ମୋର ଡ୍ୟାନ୍ସର ଭାଇମାନେ ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।